ମୁଁ ସସ୍ମିତା ମୋ ସ୍ୱରଚିତ ରାଜନୈତିକ ବ୍ୟଙ୍ଗ କବିତା ଆଜିକାଲିକା ନେତା ଓ ନେତ୍ରୀ। ଆଜିର ସଫ୍ଟୱେୟାର ଯୁଗରେ ଆ ବିବର୍ଜିତା ଯଦି ହେବେ ନେତା ସେ ଖାଲି କାଟିବେ ଫିତା। ସେ କିପରି ହେବେ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ କ'ଣ କରିବେ ଶାସନ ସେ ତ ନିଜେ ପରାଧୀନ। ଆଉ କିଏ ଲେଖିବ ତାଙ୍କ ପାଇଁ ଅନୁଶାସନ। ସେ ତ ନିଜେ ଠିକ୍ରେ ଜାଣିନଥିବେ କ'ଣ ସବୁ ସ୍କିମ୍ ଅଛି ଗରିବମାନଙ୍କ ପାଇଁ। ସେ ଗରିବମାନଙ୍କ ସେବା କରିବେ କାହାକୁ ନେଇ। ନିଶ୍ଚିତ ରୂପେ ଆମେ ତାଙ୍କୁ ଜଣାଇବା ଅଭିନନ୍ଦନ। ନିଶ୍ଚିତ ରୂପେ ଆମେ ତାଙ୍କୁ ଜଣାଇବା ଅଭିନନ୍ଦନ। ସେ ଯେ ନେତା ନେତ୍ରୀ ହୋଇଛନ୍ତି ଜାଣ। ସେ ଯାହାଦ୍ୱାରା ହେବେ ଅନୁଶାସିତ ଭାଇ ଭଉଣୀ ସେ ସବୁ ଖାଇଯିବେ ମୂଳ ସହିତ। ଏଠି ଆମେ କାହାକୁ ବା ସମାଲୋଚନା କରିବୁ। ଖାଲି ଆମେ ଯାହା କପାଳେ କର ମାରି ବସିବୁ। ସବୁଥର ନିର୍ବାଚନେ ପୁଣି କେତେଟା ଟଙ୍କାରେ ସମାଜର ତଥାକଥିତ ବଡ଼ପଣ୍ଡାମାନେ ମୁଣ୍ଡ ବିକିଦେଲେ ପୁଣି। ସେମାନେ ତ ତାଙ୍କ ଆତ୍ମସ୍ୱାଭିମାନକୁ ବିକିଲେ। ସେମାନେ ତ ତାଙ୍କ ଆତ୍ମସ୍ୱାଭିମାନକୁ ବିକିଲେ। ସାପ ନେଉଳ ଗୋଟିଏ ଘାଟରେ ପାଣି ପିଇଲେ। ଆମେ ତ ଅସହାୟ ହୋଇ କଲମ ଧରିଛୁ ପୁଳେ ରାମପୁଡ଼ିବା ପାଇଁ। ଆମେ ତ ଅସହାୟ ହୋଇ କଲମ ଧରିଛୁ ପୁଳେ ରାମପୁଡ଼ିବା ପାଇଁ। ପୁଳାଏ ବୋକା ମେଞ୍ଚାଏ ଟୋକା ଆଉ ପ୍ରବଳ ଟଙ୍କା। ଏହା ହିଁ ରାଜନୀତିର ମୁଖ୍ୟ ଖମ୍ବା। ଜୟ ଜଗନ୍ନାଥ।